ନମସ୍କାର ଦର୍ଶକ ବନ୍ଧୁ, ଏନ୍କେ ନ୍ୟୁଜ୍ ଓଡ଼ିଶାର ସାପ୍ତାହିକ ରାଶିଫଳ ଗଣନା କାର୍ଯ୍ୟକ୍ରମକୁ ମୁଁ ଧ୍ରୁବଚରଣ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଚଳିତ ସପ୍ତାହଟି କିପରି ରହିବ। ପ୍ରଥମତଃ ମେଷ ରାଶି। ରବିବାର ଦିନଟି କର୍ମରେ ବାଧା ଆସିବ। ବିଳମ୍ବ ଜନିତ ପୀଡ଼ା ଅନୁଭବ କରିବେ। ମହିଳାଙ୍କୁ ନେଇ ଚିନ୍ତିତ ରହିବେ। ସନ୍ଧ୍ୟାଠାରୁ କର୍ମରେ ସଫଳତା ମିଳିବ। ଶିକ୍ଷା ଓ ବ୍ୟବସାୟ କ୍ରମଶଃ ଭଲ ରହିବ। ସୋମବାର ଓ ମଙ୍ଗଳବାର ମାନଙ୍କରେ ଆୟ ବୃଦ୍ଧି ହେବ। କର୍ମରେ ସଫଳତା ମିଳିବ। ମହିଳା କର୍ମଚାରୀଙ୍କ ଠାରୁ ସହଯୋଗ ପାଇ ଖୁସି ରହିବେ। ସରକାରୀ ଜମିଜମା କର୍ମରେ ସମ୍ପୃକ୍ତ ରହିବେ। ଶିକ୍ଷା ଓ ଫଳାଫଳ ଉତ୍ତମ ରହିବ। ବୁଧବାର ଓ ଗୁରୁବାର ମାନଙ୍କରେ କର୍ମରେ ଅଗ୍ରଗତି ଘଟିବ। ଶୁଭ କର୍ମ, ଦେବସ୍ଥାନ, ଧାର୍ମିକ ଜାଗାରେ ସଫଳତା ପାଇବେ। ଶିକ୍ଷା ଓ ବ୍ୟବସାୟ ଭଲ ରହିବ। ଶୁକ୍ରବାର ଓ ଶନିବାର 2 ଦିନ ବ୍ୟୟ ଦିବସ ରହିବ। ବନ୍ଧୁ ଦର୍ଶନ ସହ ସହସା ଭ୍ରମଣ ଘଟିବ। ଯାନବାହନ ଓ ନିର୍ମାଣ କର୍ମରେ ସମ୍ପୃକ୍ତ ରହିବେ। ଶିକ୍ଷା, ସ୍ୱାସ୍ଥ୍ୟ ଭଲ ରହିବ। ବୃଷ ରାଶି। ରବିବାର ଦିନ କର୍ମରେ ଟେନସନ୍ ରହିବ। ମହିଳାଙ୍କୁ ନେଇ ଚିନ୍ତିତ ରହିବେ। ବ୍ୟବସାୟ ମାନ୍ଦା ରହିବ। ଶିକ୍ଷା ଓ ସ୍ୱାସ୍ଥ୍ୟରେ ସାମୟିକ ସମସ୍ୟା ଆସିବ। ସୋମବାର ଓ ମଙ୍ଗଳବାର କର୍ମରେ ବାଧା ଓ ବିଳମ୍ବଯୁକ୍ତ ରହିବ। ମନ ଆନ୍ଦୋଳିତ ରହିବ। ବ୍ୟବସାୟ ମାନ୍ଦା ରହିବ। ଶିକ୍ଷାରେ ସାମୟିକ ସମସ୍ୟା ଅନୁଭବ କରିବେ। ବୁଧବାର, ଗୁରୁବାର ମାନଙ୍କରେ ଶିକ୍ଷା ଓ ବ୍ୟବସାୟ ଭଲ ରହିବ। ସହସା ଭ୍ରମଣ ଘଟିବ। ଖୁସି ଖବର ପାଇ ଆନନ୍ଦିତ ରହିବେ। ଶୁଭ କର୍ମ ସହ ସମ୍ପୃକ୍ତ ହେବେ। ଶୁକ୍ରବାର ଓ ଶନିବାର ମାନଙ୍କରେ ଯାନବାହନ, ନିର୍ମାଣ କର୍ମରେ ସଫଳତା ପାଇବେ। ବ୍ୟବସାୟ ଓ ଶିକ୍ଷା ଉତ୍ତମ ରହିବ। ମିଥୁନ ରାଶି। ରବିବାର ଦିନଟି ମହିଳାଙ୍କ କର୍ମ ସହ ସାମିଲ ରହିବେ। କର୍ମରେ ମତାନ୍ତର ଘଟିବ। ସ୍ୱାସ୍ଥ୍ୟ ଓ ସରକାରୀ କର୍ମରୁ ସମସ୍ୟା ମିଳିବ। ଶିକ୍ଷା ଓ ସ୍ୱାସ୍ଥ୍ୟରେ ସାମୟିକ ସମସ୍ୟା ଅନୁଭବ କରିବେ। ସୋମବାର ଓ ମଙ୍ଗଳବାର 2 ଦିନ ଟେନସନରେ କଟାଇବେ। ମହିଳା, ଜମିଜମା ଓ ସରକାରୀ କର୍ମରୁ ସମସ୍ୟା ରହିବ। ବ୍ୟବସାୟରେ ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ହେବ। ଶିକ୍ଷାରେ ଓ ଫଳାଫଳରେ ଅସୁବିଧା ରହିବ। ବୁଧବାର ଓ ଗୁରୁବାର ମାନଙ୍କରେ ବ୍ୟବସାୟ ମାନ୍ଦା ରହିବ। ଶିକ୍ଷା ଓ ଫଳାଫଳ ଭଲ ହେବ ନାହିଁ। ମନ ଆନ୍ଦୋଳିତ ରହିବ। ଶୁଭକର୍ମ ଓ ଦେବସ୍ଥାନରେ କର୍ମରେ ସମ୍ପୃକ୍ତ ହେବାର ଯୋଗ ରହିବ। ଶୁକ୍ରବାର ଓ ଶନିବାର ମାନଙ୍କରେ କର୍ମରେ ଉନ୍ନତି ଆସିବ, ସଫଳତା ମିଳିବ। ବ୍ୟବସାୟ ଭଲ ରହିବ। ଯାନ କ୍ରୟ ଓ ନିର୍ମାଣ କର୍ମରେ ସମ୍ପୃକ୍ତ ରହିବେ। ଶିକ୍ଷା ଓ ଫଳାଫଳ ଆଶା ଅନୁରୂପ ରହିବ। କର୍କଟ ରାଶି। ରବିବାର ଦିନଟି ଖୁସିରେ କଟାଇବେ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ଘଟିବ। ମହିଳା, ଶୁଭକର୍ମ ଓ ଧାର୍ମିକ କର୍ମ ସହ ସମ୍ପୃକ୍ତ ରହିବେ। ବ୍ୟବସାୟ, ଶିକ୍ଷା ଓ ଫଳାଫଳ ଭଲ ରହିବ। ସୋମବାର ଓ ମଙ୍ଗଳବାର ମାନଙ୍କରେ ମହିଳା, ସରକାରୀ ଓ ଜମିଜମା କର୍ମରେ ସାମିଲ ରହିବେ। କର୍ମରେ ମତାନ୍ତର ଯୋଗ ରହିଅଛି। ବ୍ୟବସାୟ ଓ ଶିକ୍ଷା ମଧ୍ୟମ ରହିବ। ବୁଧବାର ଓ ଗୁରୁବାର ମାନଙ୍କର କର୍ମରେ ଟେନସନ୍ ମିଳିବ। ଜମିଜମା, ସନ୍ତାନ, ଯାନବାହନ କର୍ମରେ ଅସୁବିଧା ଆସିବ। ବ୍ୟବସାୟ ମାନ୍ଦା ରହିବ। ଶିକ୍ଷା ଓ ଫଳାଫଳ। ଆଶା ଅନୁରୂପ ରହିବ ନାହିଁ। ଶୁକ୍ରବାର ଓ ଶନିବାର 2 ଦିନ ସମସ୍ୟାରେ କଟାଇବେ। ଯାନବାହନ ନିର୍ମାଣ କର୍ମରେ ସମ୍ପୃକ୍ତ ରହିବେ। କର୍ମରେ ଶିଥିଳତା ଆସିବ। ମନ ଓ ଦେହ ଭଲ ରହିବ ନାହିଁ। ସିଂହ ରାଶି, ରବିବାର ଦିନଟି ସନ୍ତାନ ଆତ୍ମୀୟଙ୍କର କର୍ମ ସହ ସମ୍ପୃକ୍ତ ରହି ଖୁସି ରହିବେ। ଶିକ୍ଷାରେ ବନ୍ଧୁ ସାଙ୍ଗଙ୍କର ସହଯୋଗ ପାଇବେ। ବ୍ୟବସାୟ ଭଲ ରହିବ। ମହିଳାଙ୍କ କର୍ମରେ ସଫଳତା ରହିବ। ସୋମବାର ଓ ମଙ୍ଗଳବାର ମାନଙ୍କରେ ସରକାରୀ, ମହିଳା ଓ ଜମିଜମା କର୍ମରେ ସମ୍ପୃକ୍ତ ରହିବେ। ମାନ ସମ୍ମାନ ବୃଦ୍ଧି ଘଟିବ। ବ୍ୟବସାୟ ଭଲ ରହିବ। ଶିକ୍ଷା ଓ ଫଳାଫଳ ଉତ୍ତମ ରହିବ। ବୁଧବାର ଓ ଗୁରୁବାର ମାନଙ୍କରେ ଶୁଭକର୍ମ, ଦେବସ୍ଥାନ ତଥା ଧାର୍ମିକ କର୍ମରେ ସଫଳତା ପାଇବେ। ବ୍ୟବସାୟ ମଧ୍ୟମ ରହିବ। ଶିକ୍ଷା ଓ ସ୍ୱାସ୍ଥ୍ୟ ଭଲ ରହିବ। ଶୁକ୍ରବାର ଓ ଶନିବାର କର୍ମରେ ଟେନସନ୍ ଆସିବ। ସହସା ଲୌହ କର୍ମରୁ ପୀଡ଼ା ପାଇପାରନ୍ତି। ମହିଳାଙ୍କୁ ନେଇ ଅସୁବିଧା ଆସିପାରେ। ବ୍ୟବସାୟ ଓ ଶିକ୍ଷା ଭଲ ରହିବ ନାହିଁ। କନ୍ୟା ରାଶି, ରବିବାର ଦିନଟି ଟେନସନରେ କଟାଇବେ। ନିଜର ସ୍ୱାସ୍ଥ୍ୟ, ସନ୍ତାନ ଓ ଆର୍ଥିକ ସମସ୍ୟାରୁ ପୀଡ଼ା ମିଳିବ। ବ୍ୟବସାୟ ଭଲ ରହିବ ନାହିଁ। ଶିକ୍ଷା ଓ ସ୍ୱାସ୍ଥ୍ୟରେ ସାମୟିକ ଅସୁବିଧା ରହିବ। ସୋମବାର ଓ ମଙ୍ଗଳବାର ମାନଙ୍କରେ ସନ୍ତାନ, ବନ୍ଧୁ, ସାଙ୍ଗଙ୍କର କର୍ମ ସହ ସାମିଲ ରହିବେ। ବ୍ୟବସାୟ କ୍ରମଶଃ ଭଲ ରହିବ। ଶିକ୍ଷା ଓ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ବୁଧବାର ଓ ଗୁରୁବାର ମାନଙ୍କରେ ସାମାଜିକ ପ୍ରତିଷ୍ଠା ବୃଦ୍ଧି ଘଟିବ। ଶିକ୍ଷା ଓ ଫଳାଫଳ ଭଲ ରହିବ। ବକେୟା ଧନ ଲାଭ ହେବ। ଶୁଭ କର୍ମ ସହ ସାମିଲ ରହି ଖୁସି ହେବେ। ଶୁକ୍ରବାର ଓ ଶନିବାର ମାନଙ୍କରେ ଯାନବାହନ, ଶୁଭକର୍ମ ତଥା ଆତ୍ମୀୟଙ୍କର କର୍ମ ସହ ସମ୍ପୃକ୍ତ ରହିବେ। କର୍ମରେ ମତାନ୍ତର ଘଟିବାର ଯୋଗ ଅଛି। ବ୍ୟବସାୟ ଓ ଶିକ୍ଷା ମଧ୍ୟମ ରହିବ। ଜଗି ରଖି ଚଳନ୍ତୁ। ତୁଳା ରାଶି, ରବିବାର ଦିନଟି ଖୁସିରେ କଟାଇବେ। ନୂତନ କର୍ମ ଯୋଜନାରେ ସଫଳତା ପାଇବେ। ବ୍ୟବସାୟ ଭଲ ରହିବ। ଶିକ୍ଷା ଓ ଫଳାଫଳରେ ଆନନ୍ଦିତ ରହିବେ। ସୋମବାର ଓ ମଙ୍ଗଳବାର ମାନଙ୍କରେ ନିଜର ସ୍ୱାସ୍ଥ୍ୟ ଓ ଆର୍ଥିକ ଚିନ୍ତା ମୁଖ୍ୟ ସମସ୍ୟା ରହିବ। ସରକାରୀ, ମହିଳା ଓ ଜମିଜମା କର୍ମରୁ ଟେନସନ୍ ପାଇବେ। ବ୍ୟବସାୟ ମାନ୍ଦା ରହିବ। ଶିକ୍ଷାରେ ସାମୟିକ ଅସୁବିଧା ଆସିବ। ବୁଧବାର ଓ ଗୁରୁବାର ମାନଙ୍କରେ ସନ୍ତାନ ଆତ୍ମୀୟଙ୍କର କର୍ମ ସହ ସମ୍ପୃକ୍ତ ରହିବେ। ଶୁଭ କର୍ମ, ଦେବସ୍ଥାନ କର୍ମରେ ସଫଳତା ପାଇବେ। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ଶିକ୍ଷାରେ ସଫଳତା ରହିବ। ଶୁକ୍ରବାର ଓ ଶନିବାର 2 ଦିନ ଭଲରେ କଟାଇବେ। ମାନ ସମ୍ମାନ ବୃଦ୍ଧି ଘଟିବ। ଲୌହ ଓ ନିର୍ମାଣ କର୍ମ ସହ ସମ୍ପୃକ୍ତ ରହିବେ। ବ୍ୟବସାୟରେ ଆୟ ଭଲ ରହିବ। ଶିକ୍ଷାରେ ଓ ଫଳାଫଳରେ ଉତ୍ତମ ଫଳାଫଳ ଲାଭ କରିବେ। ବିଛା ରାଶି, ରବିବାର ଦିନଟି ଆର୍ଥିକ ସମସ୍ୟାରେ କଟାଇବେ। କର୍ମଚିନ୍ତା ଅଧିକ ରହିବ। ସ୍ୱାସ୍ଥ୍ୟ ଓ ମହିଳାଙ୍କୁ ନେଇ ଟେନସନ୍ ପାଇବେ। ବ୍ୟବସାୟ ମାନ୍ଦା ରହିବ। ଶିକ୍ଷାରେ ସାମୟିକ ଅସୁବିଧା ରହିବ। ସୋମବାର ଓ ମଙ୍ଗଳବାର ମାନଙ୍କରେ ନୂତନ କର୍ମରେ ଉନ୍ନତି ହେବ। ସରକାରୀ, ଜମିଜମା କର୍ମରେ ସମ୍ପୃକ୍ତ ରହିବେ। ମହିଳାଙ୍କ ଠାରୁ ସହଯୋଗ ପାଇବେ। ବ୍ୟବସାୟ, ଶିକ୍ଷା ଓ ଫଳାଫଳ ଭଲ ରହିବ। ବୁଧବାର ଓ ଗୁରୁବାର ମାନଙ୍କରେ ରାଗ ଅଭିମାନ ଆସିବ। ଆର୍ଥିକ, ସ୍ୱାସ୍ଥ୍ୟ, ସନ୍ତାନ ଓ ଶୁଭକର୍ମ ସହ ସମ୍ପୃକ୍ତ ରହିବେ। ବ୍ୟବସାୟ ମାନ୍ଦା ରହିବ। ଶିକ୍ଷା ଭଲ ରହିବ ନାହିଁ। ଶୁକ୍ରବାର, ଶନିବାର ମାନଙ୍କରେ ପିଲାମାନଙ୍କର ସହ କର୍ମ ସହ ସମ୍ପୃକ୍ତ ରହିବେ। ଲୌହ ନିର୍ମାଣ, ଯାନବାହନ କର୍ମରେ ସାମିଲ ରହିବେ। ବ୍ୟବସାୟ ଓ ଶିକ୍ଷା ମଧ୍ୟମ ରହିବ। ଧନୁରାଶି, ରବିବାର ଦିନଟି ଖୁସିରେ ବିତାଇବେ। ଅନେକ ପଦାର୍ଥ ଲାଭ କରିବେ। ମହିଳା ଓ ସ୍ୱାସ୍ଥ୍ୟ ବିଷୟକ ଚିନ୍ତା ରହିବ। ସୋମବାର, ମଙ୍ଗଳବାର 2 ଦିନ ସମସ୍ୟାରେ କଟାଇବେ। ଆର୍ଥିକ ଓ କର୍ମ ଚିନ୍ତା ଅଧିକ ରହିବ। ସରକାରୀ ଓ ଜମିଜମା କର୍ମରୁ ଅସୁବିଧା ପାଇପାରନ୍ତି। ଜଣେ ମହିଳାଙ୍କୁ ନେଇ ଚିନ୍ତିତ ରହିବେ। ବ୍ୟବସାୟ ଓ ଶିକ୍ଷା ଆଶା ଅନୁରୂପ ରହିବ ନାହିଁ। ବୁଧବାର, ଗୁରୁବାର ମାନଙ୍କରେ ମାନ ସମ୍ମାନ ବୃଦ୍ଧି ହେବ। ଉତ୍ତମ ଭୋଜନ ଓ ଧନ ପ୍ରାପ୍ତି ହେବ। ନୂତନ କର୍ମରେ ଅଗ୍ରଗତି କରିବେ। ବ୍ୟବସାୟ ଓ ଶିକ୍ଷା ଭଲ ରହିବ। ଶୁକ୍ରବାର ଓ ଶନିବାର 2 ଦିନ ଅସୁବିଧାରେ କଟାଇବେ। ନିଜର ସ୍ୱାସ୍ଥ୍ୟ ସମସ୍ୟା ଚିନ୍ତାର କାରଣ ରହିବ। ଯାନବାହନ ନିର୍ମାଣ କର୍ମରେ ଅସୁବିଧା ଆସିବ। ଜଗି ରଖି ଚଳନ୍ତୁ। ମକର ରାଶି, ରବିବାର ଦିନଟି ବ୍ୟୟ ଦିବସ ରହିବ। ବନ୍ଧୁ ଦର୍ଶନ ଘଟିବ। ସ୍ୱାସ୍ଥ୍ୟ ଓ ମହିଳାଙ୍କୁ ନେଇ ଚିନ୍ତିତ ରହିବେ। ବ୍ୟବସାୟ ଓ ଶିକ୍ଷା ଭଲ ରହିବ। ସୋମବାର ଓ ମଙ୍ଗଳବାର 2 ଦିନ ଖୁସିରେ କଟାଇବେ। ଅନେକ ପଦାର୍ଥ ଲାଭ କରିବେ। ସରକାରୀ, ଜମିଜମା ଓ ଶୁଭ କର୍ମ ସହ ସମ୍ପୃକ୍ତ ରହିବେ। ବ୍ୟବସାୟ ଓ ଶିକ୍ଷା ଭଲ ରହିବ। ବୁଧବାର ଓ ଗୁରୁବାର ମାନଙ୍କରେ ସମସ୍ୟା ମୁଖ୍ୟତଃ ଚିନ୍ତାର କାରଣ ରହିବ। ଆର୍ଥିକ ସମସ୍ୟାରୁ ଦୁଃଖ ପାଇବେ। ସ୍ୱାସ୍ଥ୍ୟ, ଶିକ୍ଷା ଓ ସମ୍ପର୍କରେ ଅସୁବିଧା ଆସିବ। ଶୁକ୍ରବାର ଓ ଶନିବାର 2 ଦିନ ଖୁସିରେ କଟାଇବେ। ବ୍ୟବସାୟ ଓ ଶିକ୍ଷା ଭଲ ରହିବ। ନିର୍ମାଣ ଓ ଲୌହ କର୍ମରେ ଉନ୍ନତି ରହିବ। ଉତ୍ତମ ଭୋଜନ ସହ ଧନପ୍ରାପ୍ତିର ଯୋଗ ରହିଅଛି। କୁମ୍ଭ ରାଶି, ରବିବାର ଦିନଟି ଭଲରେ କଟାଇବେ। ବ୍ୟବସାୟ ଓ ଶିକ୍ଷା ଭଲ ରହିବ। ମହିଳା ଓ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ସୋମବାର ଓ ମଙ୍ଗଳବାର 2 ଦିନ ବ୍ୟବସାୟ ଭଲ ରହିବ ନାହିଁ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ହେବ। ସରକାରୀ, ଜମିଜମା ଓ ଶୁଭ କର୍ମରେ ଯୋଗଦାନ କରିବେ। ବନ୍ଧୁ ଦର୍ଶନ ଘଟିବ। ବ୍ୟବସାୟ ଓ ଶିକ୍ଷା ମଧ୍ୟମ ରହିବ। ବୁଧବାର ଓ ଗୁରୁବାର ଦିବସ ଦ୍ୱୟ ଖୁସିରେ କଟାଇବେ। ନିର୍ମାଣ, ଶୁଭକର୍ମ ସହ ସମ୍ପୃକ୍ତ ରହିବେ। ବ୍ୟବସାୟ, ଶିକ୍ଷା ଓ ଫଳାଫଳ ଭଲ ରହିବ। ଶୁକ୍ରବାର ଓ ଶନିବାର 2 ଦିନ ଟେନସନରେ କଟାଇବେ। ଆର୍ଥିକ ଚିନ୍ତା ମୁଖ୍ୟତଃ ଅସୁବିଧାର କାରଣ ରହିବ। ଯାନବାହନରୁ ହଠାତ୍ ପୀଡ଼ା ମିଳିପାରେ। ମୀନ ରାଶି, ରବିବାର ଦିନଟି ଖୁସିରେ ବିତାଇବେ। ବ୍ୟବସାୟ ଭଲ ରହିବ। ମହିଳା ଓ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଶିକ୍ଷା ଓ ଫଳାଫଳ ଉତ୍ତମ ରହିବ। ସୋମବାର ଓ ମଙ୍ଗଳବାର 2 ଦିନ ଭଲରେ ବିତାଇବେ। ସରକାରୀ, ଜମିଜମା ଓ ନିର୍ମାଣ କର୍ମ ସହ ସମ୍ପୃକ୍ତ ରହିବେ। ଶୁଭ କର୍ମରେ ସାମିଲ ରହି ଖୁସି ହେବେ। ବ୍ୟବସାୟ, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଲ ରହିବ। ବୁଧବାର ଓ ଗୁରୁବାର ମାନଙ୍କରେ ବନ୍ଧୁ ଦର୍ଶନର ଯୋଗ ଅଛି। ବ୍ୟବସାୟରେ ଆୟ ଅପେକ୍ଷା ବ୍ୟୟ ବଢ଼ିବ। ଶିକ୍ଷା ଓ ଫଳାଫଳ ଭଲ ରହିବ। ଶୁକ୍ରବାର ଓ ଶନିବାର 2 ଦିନ ଖୁସିରେ କଟାଇବେ। ଅନେକ ଜିନିଷ କ୍ରୟ କରିବେ। ଯାନବାହନ ଓ ନିର୍ମାଣ କର୍ମରେ ଶୁଭ ରହିବ। ବ୍ୟବସାୟ ଓ ଶିକ୍ଷା ଭଲ ରହିବ। ଚଳିତ ସପ୍ତାହ ନିମନ୍ତେ ରାଶିଫଳ ଗଣନା କାର୍ଯ୍ୟକ୍ରମ ଆଜି ପାଇଁ ସମାପ୍ତି। ପରବର୍ତ୍ତୀ ସଂସ୍କରଣରେ ଆଉ ଏକ ନୂତନ ଅଧ୍ୟାୟରେ ଭେଟ ହେବା। ଜୟ ଜଗନ୍ନାଥ।